ओडिशा नवीन ओडिशा युवक मानू कि उत्साहित करवा सहित कल्चराल प्रोग्राम सहित सोशल वर्क ये सब कार्य युवक मानक आगे धन्यवाद परवर्त समय मझे मझे रखु समस्ते सामिल होता कॉर्पोरेटर तीन जन प्रिंसिपल टीचर्स स्टूडेंट समस्त रही आज प्राइज डिस्कशन कार्यक्रम मैडम नमस्कार आपको परिचय दिंतु जय श्री जगन्नाथ मुझे तीन नंबर वार्डर कॉर्पोरेटर श्रीमती लक्ष्मीप्रिया पंडित ଆଜ୍ଞା ଆଜି ଯେଉଁ ଏଇଠି ଉତ୍ସବ ହେଉଛି ଆମର ଫଙ୍କସନ୍ ମଧୁସୂଦନ ଡିଗ୍ରୀ କଲେଜର ଯେଉଁ ଆପଣ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉପରେ ଆପଣ କ'ଣ ମତାମତ ରଖିବେ କ'ଣ ରଖିବେ ପ୍ରଥମେ ତ କହିବି ଧନ୍ୟବାଦ ଦେବି ନବୀନ ସରକାରଙ୍କୁ ଯେ ଯାହା ହଉ ଯୁବପିଢ଼ିଙ୍କର ଉନ୍ନତି ତାଙ୍କର ବିକାଶର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯାହା ହଉ ଆଜି କେବଳ ଶିକ୍ଷାକୁ ଆମେ ପ୍ରାୟୋରିଟି ଦେବାନି ଆଜିକା ସମାଜରେ ଆମେ ଶିକ୍ଷକ ଛାତ୍ରମାନଙ୍କୁ ଆମେ ଦେଖିବା ଯେ ଆମେ କେମିତି ସମାଜ ସେବା କରିବା ନିଜର ଉନ୍ନତି ନିଜର ବିକାଶ ପାଇଁକି କିଛି ଆମେ କାର୍ଯ୍ୟ କରିବା ଭଲ କାର୍ଯ୍ୟ କରିବା ଏବଂ ଆଜିକାଲି ତ ବହୁତ କିଛି ସ୍କିମ୍ ଅଛି ବହୁତ ଯୋଜନା ଚାଲିଛି କିନ୍ତୁ ସେଭଳି ଯୋଜନା ଏଇ ଯୋଜନାଟା ବହୁତ ସମ୍ମାନ ବହୁତ ମାନେ ମହତ୍ତ୍ୱପୂର୍ଣ୍ଣ ଯୋଜନାଟି ଯେ ଏମିତିକୁ ଏତିକି କହିବି ହଉ ଯେ ଯାହା ହଉ ଯୁବ ସମାଜକୁ ଯୁବପିଢ଼ିକି ଏଇ ଯେଉଁ ପ୍ରେରଣାଦାୟକ ଯେଉଁ ଜିନିଷଟି ସେ ପିଲାମାନଙ୍କ ଭିତରେ ବହୁତ କିଛି ଅଛି ପ୍ରତିଭା ଅଛି ଯେଉଁଟା ଲୁଚି ରହିଯାଉଛି ଏହି ପ୍ରତିଭାକୁ ଆଗକୁ ଆଣିବା ପାଇଁକି ସରକାରଙ୍କ ଏଇ ଯେଉଁ ଯୋଜନା ବହୁତ ପ୍ରଶଂସନୀୟ ତେଣୁ ଏତିକି କହିବି ଯେ ପିଲାମାନେ ଯାହା ହଉ ପାଠ ପଢ଼ିବା ସହିତ ଆମ ନିଜ ଜୀବନକୁ ନିଜ ଜୀବନ ସୁଖରିତ ରଖନ୍ତୁ ସୁଖରିତ ହେଲେ ହିଁ ଆପଣ ଗୋଟେ ଲକ୍ଷ୍ୟରେ ପହଞ୍ଚିପାରିବେ ତେଣୁ ଏଥିପାଇଁକି ଆପଣଙ୍କୁ ଦରକାର ଆପଣମାନଙ୍କୁ ଦରକାର ଯେ ଗୋଟେ ଭଲ ପିଲା ହେବା ଭଲ ସମାଜରେ ଭଲ ନାଗରିକ ହେଇକି ନିଜକୁ ଗଢ଼ି ତୋଳିବା ତ ଏଇ ଯେଉଁ ମାଧ୍ୟମଟି ଆମର କରିଛନ୍ତି ସରକାର କରିଛନ୍ତି ନିଜର ପ୍ରତିଭାକୁ ଯଦି ଆଜି ଆମେ ଆଗକୁ ଆଣିବା ତ ଆମେ ନିଶ୍ଚିତ ଆମେ ରାଜ୍ୟସ୍ତରରୁ ଆମର ବ୍ଲକ ସ୍ତରରୁ ରାଜ୍ୟସ୍ତରଠୁ ଆମକୁ ଆମର ଇଣ୍ଟରନ୍ୟାସନାଲ ଲେବୁଲରେ ଆମେ ନିଜକୁ ନେଇପାରିବା ମ୍ୟାଡ଼ାମ ନୂଆବର୍ଷ ଉପଲକ୍ଷେ ସ୍ଥାନୀୟ କର୍ପୋରେଟ ହିସାବରେ ଆପଣ ଓଡ଼ିଶା ସରକାରଙ୍କୁ କ'ଣ ମାଆ ମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଅଛି ତା ବିଷୟରେ କ'ଣ ଆପଣ ବାର୍ତ୍ତା ଦେବେ ସେମିତି ଯେମିତି ମିଶନ ଶକ୍ତି ସରକାର ତ ବହୁତ ଯୋଜନା କରୁଛନ୍ତି ସେଥିପାଇଁ ପ୍ରଧାନ କାର୍ଯ୍ୟ ହେଉଛି ଆମ ମାଆମାନଙ୍କୁ ମାନେ ଆଗକୁ ଆଣିଛନ୍ତି ମାଆମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି ଆଜି କାଲି ସକାଳେ କାଲି ଗୋଟେ ନାରୀ ତା'ର ନିଜର ପରିଚୟକୁ ନିଜ ଗୋଟେ ଘରେ ଭିତରେ ସେମିତି ରଖୁଥିଲା ଆଜି ସେ ପଦା ନିଜର ପରିଚୟ ସୃଷ୍ଟି କରିପାରୁଛି ତାହେଲେ ପ୍ରଥମେ ଏତିକି କହିବି ଯେ ଗୋଟେ ନାରୀ ତା'ର ପରିଚୟ ସହିତ ନିଜର ପରିବାରକୁ ଚଳାଇବା ପାଇଁକି ବି ଗୋଟେ ପୁରୁଷ ସହିତ କାନ୍ଧ ମିଳେଇକି ନିଜର ପରିଚୟ ନିଜର ରୋଜଗାର କ୍ଷମତା ହୋଇପାରିଛି ଏଇଟା ବହୁତ ବହୁତ ଭଲ ପ୍ରଶଂସା କଥା ଏଇ ଯେ ଭଲ ଜିନିଷଟା ଯେ ଆମ ନାରୀମାନେ ନିଜ ପରିଚୟ ବି ଆଜି ସୃଷ୍ଟି କରିପାରୁଛନ୍ତି ଆଜି ଆମେ ଗୋଟେ ଘର କ'ଣ ଯେ ରହିଲୁ ଆମେ ଆଜି ସମାଜକୁ ଗୋଟେ ନୂଆ ଆଦର୍ଶ ନିଜ ନୂଆ ନିଜକୁ ନୂଆ ଆଦର୍ଶ ଗଢ଼ି ତୋଳିବା ପାଇଁ ନିଜକୁ ଆଗକୁ ଆଣିଛୁ ତେଣୁକରି ନାରୀକି ନାରୀମାନଙ୍କୁ ଆଗକୁ ଆଣିବା ପାଇଁ ବହୁତ ଆଜିକାଲି ସରକାର ବହୁତ ଯୋଜନା କରୁଛନ୍ତି ସେଥିପାଇଁ ଏଇ ମିଶନ ଶକ୍ତି ମହିଳାମାନଙ୍କୁ ଯେଉଁ ଆଣିଛନ୍ତି ଏ ବହୁତ ଭଲ ବହୁତ ଭଲ ଜିନିଷଟିକି ତେଣୁକରି ମାଆମାନେ ଆଜି ନିଜର ପରିଚୟ ଆଣିଛନ୍ତି ନିଜର ପରିଚୟ ପାଇଛନ୍ତି ପ୍ଲସ୍ ନିଜ ପରିବାରକୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି ନମସ୍କାର ଆଜ୍ଞା ଆପଣ ଟିକେ ପରିଚୟ ଦିଅନ୍ତୁ ମୁଁ ପ୍ରବୀଣ କୁମାର ସାହୁ ଅଧ୍ୟାପକ ରାଜନୀତି ବିଜ୍ଞାନ ବିଭାଗ ତଥା ଏଇ ଯେ ନୂଆ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି ତା'ର ମୋରାଲ ଅଫିସର ଭାବରେ ଆଜି ଆଜି ସମନ୍ୱିତ ଯୁବ ବିକାଶ ଉତ୍ସବ ହେଉଛି ଆଉ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଦେଖନ୍ତୁ ଏଇଟା ଓଡ଼ିଶା ସରକାରଙ୍କର ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଆମେ କହିପାରିବା ପିଲାମାନେ ବା ଛାତ୍ରଛାତ୍ରୀମାନେ କେବଳ କଲେଜ ଶିକ୍ଷା ଦିଆଯାଉ ସେଥିରେ ଶିକ୍ଷାଦାନ ତ କରିବେ ତା ସହିତ ସେମାନଙ୍କର ଯେଉଁ ରହିଛି କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ସାଂସ୍କୃତିକ କ୍ଷେତ୍ରରେ ସେମାନଙ୍କର ଯେଉଁ ସାମାଜିକ ସଚେତନତା କ୍ଷେତ୍ରରେ ସେମାନେ କିଛି ଆଗକୁ ବଢ଼ିବେ ଏଇଟା ଗୋଟେ ଅଦ୍ଭୁତପୂର୍ବକ ପ୍ରୟାସ ବା ସ୍କିମ୍ କହିପାରିବା ଏଇଟା ପ୍ରତିବର୍ଷ ହେବ ବୋଲି ମାନ୍ୟବର ସରକାର ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ବିଭାଗ ତରଫରୁ କିନ୍ତୁ ଆମେ ଏଥିରେ ପିଲାମାନଙ୍କ ଭିତରେ ରହିଥିବା ଲୁଚି ଛପ ରହିଥିବା ଅନେକ ଗୁଡ଼ିଏ ଯେମିତି ଆପଣ ଗୋଟେ ଭଲ କଣ୍ଠଶିଳ୍ପୀଟି ହେବ ଭଲ କ୍ରିକେଟର ଗୋଟେ ହେବ ଭଲ ସାମାଜିକ ସମାଜସେବୀଟି ଜଣେ ବାହାରିବ ତେଣୁ ପିଲାଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଛି ତେଣୁ ସେ ଲୁଚି ରହିଥିବା ପ୍ରତିଭାକୁ କେମିତି ଆମେ ଖୋଜି କାଢ଼ିବା ତେଣୁ ଏଇଟା ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା ତେଣୁ ଏଥିରେ ଆମେ କଲେଜ ତରଫରୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଆଜିର ଉଦ୍ଯାପନୀ ଉତ୍ସବରେ ମାନ୍ୟବର ବିଧାୟକ ଉତ୍ତର ମହନ୍ତ ମଧ୍ୟ ଆମ ସହିତ ଥିଲେ ଏବଂ ଅନ୍ୟାନ୍ୟ ବରେଣ୍ୟ ସମ୍ମାନିତ ଅତିଥିମାନେ ମଧ୍ୟ ଆମ ଘରେ ଉପସ୍ଥିତ ଥିଲେ ତେଣୁ ଆମେ ବହୁତ ଖୁସି ହେଉଛି ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ସେ ବିଷୟରେ ଆପଣ କ'ଣ କହିବେ ସୁଭାଷ ଚନ୍ଦ୍ର ସାହୁ ଭୁବନେଶ୍ୱର ଛାତ୍ର ସଭାପତି ବିଜୁ ଜନତା ଦଳର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖୁଥିବେ ଦୀର୍ଘ 27 ବର୍ଷ ହେଲା ଯେଉଁ ପଦକ୍ଷେପ ନେଇ ଚାଲିଛନ୍ତି ତାହା ବହୁତ ଲୋକଙ୍କ ସେବାରେ ଆସୁଛି ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଗୋଟେ ନୂଆ ଯୋଜନା କରିଛନ୍ତି ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା ଏଇ ଯେଉଁ କରିଛନ୍ତି ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଅଛି ତାହା ଲୁଚି ଯାଉଥିଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆଜି ପିଲାମାନେ କେତେ ଖେଳିକି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ପାର୍ଟିସିପେଟ୍ ମଧ୍ୟରେ
ଯାହାର ଯାହା ପ୍ରତିଭା ଅଛି ଆମେ ତା ଷ୍ଟେଜ୍ ତଳେ ବସି ମଧ୍ୟ ଆମେ ଦେଖିପାରୁଥିଲୁ। କେତେ ପିଲା କଲଚୁରାଲ ପ୍ରୋଗ୍ରାମରେ ମଧ୍ୟ ଭଲ ପ୍ରୋଗ୍ରାମ ବି ମଧ୍ୟ କଲେ ଆଉ ଖେଳକୁଦରେ ବହୁତ ଭଲ କଲେ। ଏ ଯେଉଁ ପ୍ରୋଗ୍ରାମ କରିଛନ୍ତି ଆମେ ଷ୍ଟୁଡେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ। ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁ ପ୍ରତ୍ୟେକ କଲେଜକୁ କେତେ ବଜେଟ୍ ଆସୁଛି ଦେଖନ୍ତୁ। ଏ ଯେଉଁ ବଜେଟ୍ ଆସୁଛି ପିଲା ସଂଖ୍ୟା ନେଇକି ବଜେଟ୍ ଆସୁଛି। ଯେଉଁ କଲେଜରେ ପ୍ଲସ୍ ଟୁ ପିଲା ଅଛନ୍ତି 200-300 ଟଙ୍କା ସେହି ଅନୁସାରେ ବ୍ୟବଧାନରେ ପଇସା ଆସୁଛି। ପ୍ଲସ୍ ଥ୍ରୀ ମାନଙ୍କ ପାଇଁ ଯେଉଁ ପିଲା ପାଠ ପଢ଼ୁଛନ୍ତି ଯେତିକି ପିଲା ପାଠ ପଢ଼ୁଛନ୍ତି ସେଇ ମଧ୍ୟରେ ବି ପିଲା ପଇସା ଆସୁଛି। ତଥାପି ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁ ମିନିମମ୍ ତ 6 ଲକ୍ଷ ଆସୁଛି ବୋଲି ଆମେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁ 6 ଲକ୍ଷ ଲେଖା ଦିଆଯାଉଛି। 6 ଲକ୍ଷରେ ସେ ବହୁତ କିଛି ପ୍ରୋଗ୍ରାମ କରୁଛନ୍ତି। ଯେତେବେଳେ ଆମେ ଦେଖିଦେବେ ଆଗରୁ ଯେଉଁ କଲେଜ ମାନଙ୍କର ହେଉ କି ସ୍କୁଲ ମାନଙ୍କର ହେଉ ବାର୍ଷିକ ଅନୁଷ୍ଠାନ ଯେଉଁ ହୁଏ ଯାହାକି ସେତେବେଳେ ପଇସାର ଅର୍ଥର ଅଭାବ ଥାଏ, ଆମେ ନେତା ମନ୍ତ୍ରୀ କିଛି ପାଖପାଖ ଲୋକରୁ ଭଲ ଭଲ ବ୍ୟକ୍ତି ଡାକି ଯାହାକି ପଇସା କଲେକ୍ସନ୍ କରୁ। ଆଜି ତାହାର ସେ ଅଭାବଟା ଦୂର ହୋଇଯାଇଛି, ଯାହାକି ମାନ୍ୟବର ମୁଖ୍ୟ ଯେଉଁ ଚିନ୍ତା କରିଛନ୍ତି ତା ପିଲାମାନଙ୍କ ଦ୍ୱାରା ଅଭାବ ରହିବ ନାହିଁ। ଥ୍ୟାଙ୍କ ୟୁ, ଧନ୍ୟବାଦ ଜଣାଉଛି ମୋତେ ଆଜି ଏଠାରେ ଡାକି ଦ୍ୱିପଦ କହିଥିବାର ସୁଯୋଗ ଦେଇଥିବାରୁ। ସମ୍ମୁଖରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ବନ୍ଧ ଏବଂ ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ମୋ ପୂର୍ବରୁ ସମସ୍ତ ବକ୍ତା କହିସାରିଲେଣି ଏହି କାର୍ଯ୍ୟକ୍ରମ କ'ଣ ପାଇଁ ହେଇଛି, ମୁଁ ଖାଲି ଅଳ୍ପରେ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ସମସ୍ତେ ଯାହା ଆମର ପୂର୍ବ ବକ୍ତାମାନେ କହୁଥିଲେ ଆମେ ଆପଣମାନଙ୍କୁ ବିଶେଷ ଗାଇଡେନ୍ସ ଦରକାର ନାହିଁ, ବାସ୍ ହିଣ୍ଟ୍ସ ଦରକାର ଯେ ୱାଟ୍ ଶୁଡ଼୍ ବି ଡନ୍, ୱାଟ୍ ୱୁଡ଼୍ ବି ଫ୍ରୁଟଫୁଲ୍ ଫର୍ ୟୋର୍ ଫ୍ୟୁଚର୍। ସୋ ଯେହେତୁ ମୋତେ ଅତିଥି ଭାବରେ ଡାକିଛନ୍ତି, ଜଣେ ଏଲ୍ଡର୍ ହିସାବରେ ଆପଣଙ୍କୁ ନିଶ୍ଚିତ ଭାବରେ ବୟସରେ ମୁଁ ବଡ଼, କଲେଜ ପାସ୍ ଆଉଟ୍ ହେଇଯାଇଛି। ସୋ ଆଇ ୱୁଡ଼୍ ଥିଙ୍କ୍ ଦ୍ୟାଟ୍ ଇଟ୍ ଇଜ୍ ମାଇ ରେସ୍ପନ୍ସିବିଲିଟି ଟୁ ଟେଲ୍ ୟୁ ୱାଟ୍ ୱୁଡ଼୍ ମେକ୍ ୟୋର୍ ଫ୍ୟୁଚର୍ ବ୍ରାଇଟ୍, ବିକଜ୍ ଆଟ୍ ଦ ଏଣ୍ଡ୍ ଅଫ୍। ଏବଂ ସେ ଚଳଚ୍ଚିତ୍ର ପାଇଁ ମୁଁ ଟିକେ ସେଲ୍ଫି ନେବି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି। ମୋବାଇଲ୍ ଅଛି ସମସ୍ତଙ୍କ ହାତରେ ଅଛି, ଟେକିଲେ ପ୍ରାୟତଃ ଏତେ ଲୋକଙ୍କ ହାତରେ ମୋବାଇଲ୍ ଅଛି ନା ଏଠି ତ କମ୍ ସେ କମ୍ 150 ହେଇଯିବେ, ତ ସମସ୍ତେ ଏବେ 30 ସେକେଣ୍ଡ ଲାଗିବ, ବେଶ ସମୟ ଲାଗିବ ନାହିଁ। ମୁଁ ଯୋଉ ଷ୍ଟେଜ୍ ଥାଏ ମୋତେ ଯୋଉ ପରିଚୟ ଥାଉ, କିନ୍ତୁ ପରିଚୟ ଗୋଟିଏ, ସେ ପରିଚୟ ହେଉଛି ମୁଁ ଏଇ ସ୍କୁଲ ଏଇ କଲେଜର ମୋ ବିଦ୍ୟାଳୟ ସରି କଲେଜର ମୁଁ ଛାତ୍ରୀ, ଗୋଟେ ଆଦର୍ଶ ଛାତ୍ରୀ। ଯାହା ହଉ ଆଜି ଏଇ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ଆମର ପ୍ରିୟ ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଉତ୍ତର ବିଧାୟକ ସମ୍ମାନ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚର ତଳେ ଥିବା ସମସ୍ତ ଅତିଥି ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ସମସ୍ତଙ୍କୁ ସ୍ୱାଗତ ଏହି କାର୍ଯ୍ୟକ୍ରମରେ। ଆଉ କିଏ କହିବ ଏଇ କଲେଜରୁ ପିଲା ପାସ୍ ଆଉଟ୍ ହେଇକିରି କିଏ କ'ଣ ହେବ? ୟା ଭିତରେ ବି ଅଛନ୍ତି କିଏ MLA ହେବ, କିଏ ସିଙ୍ଗର ହେବ, କିଏ ଆକ୍ଟର ହେବ, କିଏ ଆକ୍ଟ୍ରେସ୍ ହେବ, କିଏ ଭଲ ସ୍ପୋର୍ଟସମ୍ୟାନ୍ ହେବ, ବଗେରା ବଗେରା ବହୁତ କିଛି ହେବ। କାହିଁକିନା ମଣିଷର ଭାଗ୍ୟଟା ସବୁବେଳେ ପତ୍ର ତଳେ ଥାଏ, ପତ୍ରଟା ଯଦି ଉଡ଼ିଯିବ ନା ସେତେବେଳେ କେଉଁ ଜାଗାରେ କିଏ ପହଞ୍ଚିଯିବ ସେଇଟା ଗଡ୍ ୱିଲ୍ ନୋ। ତେଣୁ ମୁଁ ସବୁବେଳେ ଭାବୁଛି ଏତିକି ବ୍ଲେସିଂସ ଦେଉଛି ଯିଏ ଯାହା ବି କରିବ ବେଷ୍ଟ କରିବ, ଆଉ ଇଏ କଲେଜର ଫାଉଣ୍ଡର ହିସାବରେ ଯେଉଁମାନେ ବି ୟାକୁ ଏତେ କଷ୍ଟ କରି ୟାକୁ ଟାଇପ୍ କରନ୍ତୁ @ ମାଇ ସୁଇଟ୍ ହାଉସ୍ ୱାଇଫ୍ MY ସ୍ପେସ୍ ଦେବେନି MY SWEET HOUSE ମାଇ ସୁଇଟ୍ ହାଉସ୍ ୱାଇଫ୍ WIFE ନୋ। ଆଉ
ଦେବ ସେମିତି।